ନମସ୍କାର ଚାଷୀ ଭାଇ ଏବଂ ଭଉଣୀମାନେ। ଆଜିର ବଡ଼ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ କିଷାନ ଯୋଜନାର 17ତମ କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି। ସମସ୍ତ ଓଡ଼ିଶାର ଚାଷୀ 2000 ଟଙ୍କା ପାଇବେ କି? ଟଙ୍କା କେବେ ଆସିବ? କେଉଁ ଚାଷୀଙ୍କ ଆକାଉଣ୍ଟରେ ପେମେଣ୍ଟ ଫସି ରହିଛି? ଏହି ଭିଡିଓରେ ସବୁକିଛି ଜାଣନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାକି ତିନୋଟି କିସ୍ତିରେ ବଣ୍ଟନ କରାଯାଏ, ପ୍ରତି 4 ମାସରେ 2000 ଟଙ୍କା। ବର୍ତ୍ତମାନ 17ତମ କିସ୍ତିର ପାଳି ଏବଂ ରିପୋର୍ଟ ଅନୁସାରେ ଏହି କିସ୍ତି ଦୀପାବଳି ପୂର୍ବରୁ, ଅର୍ଥାତ୍ ଅକ୍ଟୋବରର ଶେଷ ସପ୍ତାହ କିମ୍ବା ନଭେମ୍ବର ଆରମ୍ଭରେ ଜାରି ହୋଇପାରେ। କେନ୍ଦ୍ର କୃଷି ମନ୍ତ୍ରଣାଳୟ ରାଜ୍ୟଗୁଡ଼ିକୁ ଚାଷୀ ତଥ୍ୟ ଯାଞ୍ଚ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। କୌଣସି ଚାଷୀ ଯେପରି ଦେୟରୁ ବଞ୍ଚିତ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ମଧ୍ୟ ସକ୍ରିୟ ଭାବରେ ଇ କେୱାଇସି ଏବଂ ଜମି ରେକର୍ଡ ଯାଞ୍ଚ ସମାପ୍ତ କରୁଛନ୍ତି। ଓଡ଼ିଶାର ଚାଷୀମାନେ, ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି ସମାପ୍ତ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ। ଇ କେୱାଇସି ସମାପ୍ତ କରିବାର ଦୁଇଟି ସହଜ ଉପାୟ ଅଛି। ଏକ, ଆପଣଙ୍କ ମୋବାଇଲରେ ପିଏମ୍ଓ କିଷାନ ଗୋଭ ଇନ୍ ୱେବସାଇଟ୍ ପରିଦର୍ଶନ କରନ୍ତୁ ଏବଂ ଓଟିପି ଯାଞ୍ଚ କରନ୍ତୁ। ଦୁଇ, କିମ୍ବା ଆପଣଙ୍କ ନିକଟତମ ସିଏସ୍ସି କେନ୍ଦ୍ରକୁ ଯାଆନ୍ତୁ ଏବଂ ଆପଣଙ୍କ ଆଧାର କାର୍ଡ ସହିତ ବାୟୋମେଟ୍ରିକ୍ କିକ୍ ପୂରଣ କରନ୍ତୁ। ଯଦି ଆପଣଙ୍କର ଆଧାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଟଙ୍କା ଜମା ହେବ ନାହିଁ। ତେଣୁ ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ସଠିକ୍ ଭାବରେ ଅପଡେଟ୍ ହୋଇଛି। ସୂତ୍ର ଅନୁସାରେ, କେନ୍ଦ୍ର ସରକାର ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ଏହି ଦୀପାବଳି ବୋନସ୍ କିସ୍ତି ଜାରି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାର ଅର୍ଥ ହେଉଛି ଉତ୍ସବ ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହୋଇଯିବ ବୋଲି ଆଶା କରାଯାଉଛି। ଟଙ୍କା ସ୍ଥାନାନ୍ତର ହେବା ମାତ୍ରେ ଆପଣ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟ୍ କିମ୍ବା ମୋବାଇଲ ଆପ୍ର ଲାଭକାରୀ ସ୍ଥିତି ବିଭାଗରେ ଆପଣଙ୍କର ଆଧାର ନମ୍ବର ପ୍ରବେଶ କରି ଟଙ୍କା ଆସିଛି କି ନାହିଁ ତାହା ଯାଞ୍ଚ କରିପାରିବେ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସରକାର ଏଥର ଚାଷୀଙ୍କ ପାଇଁ ଅତିରିକ୍ତ ଲାଭ ଯୋଜନା ମଧ୍ୟ ପ୍ରଚଳନ କରିପାରନ୍ତି, ଯେପରିକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପ୍ରିମିୟମ ଛାଡ଼ କିମ୍ବା ଏକ ନୂତନ ସାର ସବସିଡି ଯୋଜନା, ଯାହା ଦୀପାବଳି ପାଖାପାଖି ଘୋଷଣା କରାଯାଇପାରେ। ତେଣୁ ଚାଷୀ ବନ୍ଧୁମାନେ, ପ୍ରସ୍ତୁତ ରୁହନ୍ତୁ, ଏହି ଦୀପାବଳିରେ ଆପଣ ସରକାରଙ୍କଠାରୁ ଏକ ଉପହାର ପାଇବେ। ଆପଣଙ୍କୁ କେବଳ ଆପଣଙ୍କର ଏ କିକ୍ ଏବଂ ବ୍ୟାଙ୍କ ବିବରଣୀ ଅପଡେଟ୍ ରଖିବାକୁ ପଡ଼ିବ। ଯଦି ଆପଣ ଏହି ସୂଚନା ସହାୟକ ମନେ କରନ୍ତି, ତେବେ ଭିଡିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଚାଷ ଏବଂ ଚାଷୀ ଯୋଜନାର ସମସ୍ତ ସଦ୍ୟତମ ଅପଡେଟ୍ ସହିତ ଯୋଡ଼ି ରୁହନ୍ତୁ। ଜୟ ଯବାନ, ଜୟ କିଷାନ।